ଯେଉଁମାନଙ୍କର ରେସନ୍ କାର୍ଡ଼ ଅଛି ସେମାନଙ୍କ ପାଇଁ ଏକ ଖୁସି ଖବର। ଆଉ ବଡ଼ ଘୋଷଣା କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏ ଭିଡ଼ିଓରେ ଆପଣମାନଙ୍କୁ କୌଣସି ଫେକ୍ ନାହିଁ, ଆପଣମାନେ ରିଏଲ ଏହା ଆଉ ନ୍ୟୁଜ୍ରେ ମଧ୍ୟ ଆସିସାରିଛି। ତେବେ ରେସନ୍ କାର୍ଡ଼କୁ ନେଇ ଖାଦ୍ୟ ମନ୍ତ୍ରୀ କ'ଣ କହିଛନ୍ତି ଏବଂ ଚାଉଳ ସହିତ ଅନ୍ୟ କ'ଣ ଦେବାକୁ ଯାଉଛନ୍ତି ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବା। ଏହି ଚ୍ୟାନେଲରେ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି ସେମାନଙ୍କୁ ଏହି ଚ୍ୟାନେଲରେ ଖାଲି ରିଏଲ ନ୍ୟୁଜ୍ ଆଉ ଆପଣମାନଙ୍କୁ କିଛି ଫେକ୍ ବି ଦିଆଯିବ ନାହିଁ। ଆଉ ଆପଣଙ୍କୁ ପ୍ରୁଫ୍ ସହିତ ନେଇକି ଆସିବି। ଆଉ ଏଇଟା ଆପଣମାନଙ୍କୁ ମଧ୍ୟ ମୁଁ ସ୍କ୍ରିନ୍ସଟ୍ ଦେଖିଦେବି। ଆଉ ବଡ଼ ଘୋଷଣା କ'ଣ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ତ ଦେଖନ୍ତୁ, ଏଣିକି ରାସନ କାର୍ଡ଼ ମିଳିବ ଗହମ, ରାସନ କାର୍ଡ଼ରେ ଏବେ ମିଳିବାକୁ ଯାଉଛି ଆଉ ଏଇ ସବୁ ଜିନିଷ। ଆଉ ଗୋଟେ ନ୍ୟୁଜ୍ ମଧ୍ୟ ମୁଁ ପଢ଼ିକି ଦେଖିଦେଉଛି ଯେ ଆସିଲା ବଡ଼ ଖୁସି ଖବର, ପୁଣି ଥରେ ରାସନ କାର୍ଡ଼ରେ ମିଳିବ ଗହମ। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ, ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ହିତାଧିକାରୀଙ୍କୁ ମିଳୁଥିବା ଯେଉଁ ଚାଉଳର 20% ଗହମ ଦେବାକୁ ଏହାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଆଉ ମନ୍ତ୍ରୀ କହିଛନ୍ତି ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଥିଲା। ଆଉ ଦେଖନ୍ତୁ, ସେତେବେଳେ ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ଼ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ଆଉ କରୋନା ସମୟରୁ ଚାଉଳ ହିଁ ପାଉଥିଲେ ସମସ୍ତେ ରାସନ କାର୍ଡ଼ ହିତାଧିକାରୀ। ଆଉ ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ତାଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ଏଇଟା ରିଏଲ ମଧ୍ୟ ଏବଂ ଟ୍ୱିଟରରେ ଆପଣମାନେ ଦେଖିପାରିବେ। ମୁଁ ଗୋଟେ ଆର୍ଟିକାଲରୁ ଆଣିଥିଲି, ସେଇଟା ମଧ୍ୟ ଆପଣମାନଙ୍କୁ ଶୋ କରିଦେଇଛି। ଆପଣମାନେ ଯେପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏମିତି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ଇନ୍ଫର୍ମେସନ୍ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ।